ଚାଇନିଜ୍ ଆର୍ମିର ମାଇଣ୍ଡ ଗେମ୍। ସୀମାରେ ଭାରତୀୟ ସେନା ବିରୁଦ୍ଧରେ ଏବେ ମାଇଣ୍ଡ ଗେମ୍ ଚଳେଇଛି ଚୀନ୍ର ସେନାବାହିନୀ। ଲାଉଡ୍ସ୍ପିକରରେ ପଞ୍ଜାବୀ ଗୀତ ବଜାଇ ଭାରତୀୟ ସେନାର ଏକାଗ୍ରତା ଭାଙ୍ଗିବାକୁ କରାଯାଉଛି ଚେଷ୍ଟା। ଲଦାଖର ପ୍ୟାଙ୍ଗଙ୍ଗ୍ ହ୍ରଦ ନିକଟସ୍ଥ ଫିଙ୍ଗର୍ ଚାରି ଅଞ୍ଚଳରେ ଏହି ନୀତି ଆପଣେଇଛି ଚାଇନିଜ୍ ସେନା। ଭାରତୀୟ ସେନାକୁ ଦେଶର ରାଜନେତା ତଥା ଶାସକଙ୍କ ବିରୁଦ୍ଧରେ ମତେଇବାକୁ କରାଯାଉଛି ପ୍ରଚାର। 1962 ଏବଂ 1967 ମଧ୍ୟ ଏହି ପ୍ରକାର ମନସ୍ତାତ୍ତ୍ୱିକ ଯୁଦ୍ଧ ଆରମ୍ଭ କରିଥିଲା ଚୀନ। ନିଜର ଶତ୍ରୁ ବିରୁଦ୍ଧରେ ସମ୍ମୁଖ ଯୁଦ୍ଧରେ ଯେଉଁଠି କ୍ଷତି ସହିବାର ଆଶଙ୍କା ଥାଏ, ସେଠି ମନସ୍ତାତ୍ତ୍ୱିକ ଯୁଦ୍ଧ ତଥା ମାଇଣ୍ଡ ଗେମ୍ ଚଳେଇବାକୁ ପଛାଇ ନାହିଁ ଚୀନର ପିପୁଲ୍ସ ଲିବରେସନ ଆର୍ମି। ଏବେ ଲଦାଖର ଏଲ୍ଏସି ବା ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରେ ମୃତୟନ ଥିବା ଭାରତୀୟ ସେନା ବିରୁଦ୍ଧରେ ସମାନ ରଣକୌଶଳ ଆପଣେଇଛି ଚୀନର ପିଏଲ୍ଏ। ସୂଚନା ଅନୁସାରେ ଏବେ ପ୍ୟାଙ୍ଗଙ୍ଗ୍ ହ୍ରଦର ଉତ୍ତର ଭାଗରେ ବା ଫିଙ୍ଗର୍ ଚାରି ଅଞ୍ଚଳରେ ନିୟୋଜିତ ଭାରତୀୟ ସୈନିକଙ୍କୁ ଲାଉଡ୍ସ୍ପିକର ସାହାଯ୍ୟରେ ପଞ୍ଜାବୀ ଭାଙ୍ଗଡ଼ା ଗୀତ ଶୁଣାଉଛି ଚୀନ ସେନା ପିଏଲ୍ଏ। ସେହି ଅଞ୍ଚଳରେ ଭାରତର ଶିଖ୍ ରେଜିମେଣ୍ଟ ମୁତୟନ ଥାଇପାରନ୍ତି ବୋଲି ଚୀନ ସେନା ମନେ କରୁଛି। ଭାଙ୍ଗଡ଼ା ଶୁଣିବା ପରେ ଶିଖ୍ ସୈନିକମାନେ ନାଚିବା ଆରମ୍ଭ କରିବେ ଏବଂ ଭାରତ ତରଫରୁ ସୁରକ୍ଷା ବ୍ୟବସ୍ଥା ଢିଲା ହୋଇପଡ଼ିବ ବୋଲି ଏହି ମାଇଣ୍ଡ ଗେମ୍ ଆରମ୍ଭ କରିଛି ଚୀନ। ଏହାଫଳରେ ଭାରତୀୟ ଅଞ୍ଚଳକୁ ଚୀନ ସେନାର ଅନୁପ୍ରବେଶ ସହଜ ହୋଇପାରିବ। ସେହିପରି ଆଉ ଏକ ପ୍ରକାର ମାଇଣ୍ଡ ଗେମ୍ ମଧ୍ୟ ଖେଳିବାକୁ ପଛାଇ ନାହିଁ ଚୀନର ପିଏଲ୍ଏ। ପାଙ୍ଗଙ୍ଗର ପାହାଡ଼ି ଅଞ୍ଚଳରେ ମୁତୟନ ଥିବା ଭାରତୀୟ ସୈନିକଙ୍କୁ ଶୀତ ସମୟରେ ବିପଦକୁ ବରଣ କରି ସେଠାରେ ଜଗି ନ ରହିବାକୁ ମତାଉଛି ଚୀନ। ଦିଲ୍ଲୀରେ ଥିବା ରାଜନେତାଙ୍କ କଥାରେ ପରିଚାଳିତ ନ ହୋଇ ସେମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ଭାରତୀୟ ସେନାକୁ ଲାଉଡ୍ସ୍ପିକର ସାହାଯ୍ୟରେ ପରାମର୍ଶ ଦେଉଛି ପିଏଲ୍ଏ। ଏହାଦ୍ୱାରା ଭାରତୀୟ ସେନା ମଧ୍ୟରେ ନିଜ ଦେଶର ସରକାର ବିରୁଦ୍ଧରେ ଅସନ୍ତୋଷ ସୃଷ୍ଟି କରିବାକୁ ଉଦ୍ୟମ କରାଯାଉଛି। ତେବେ ଚୀନର ଏହି ପ୍ରକାର ମାଇଣ୍ଡ ଗେମ୍ ବାବଦରେ ବେଶ ସଚେତନ ରହିଛି ଭାରତୀୟ ସେନା। ଭାରତୀୟ ସେନା ସୂତ୍ରରୁ ପ୍ରକାଶ ଯେ 1962 ଏବଂ 1967 ମସିହାରେ ମଧ୍ୟ ଚୀନ ସେନା ତରଫରୁ ସମାନ ପ୍ରକାର ରଣକୌଶଳ ଗ୍ରହଣ କରାଯାଇଥିଲା। ମାଇକ୍ ଯୋଗେ ଭାରତୀୟ ସେନାର ମନୋବଳ ଭାଙ୍ଗିବାକୁ ଚେଷ୍ଟା କରୁଥିଲା ଚୀନ। ଏବେ ସେହି ପୁରୁଣା କୌଶଳ ପୁଣି ଥରେ ପ୍ରୟୋଗ କରିଥିବାରୁ ଭାରତ ଆଗୁଆ ସମସ୍ତ ପ୍ରକାର ସତର୍କମୂଳକ ପଦକ୍ଷେପ ଗ୍ରହଣ କରିଛି ବୋଲି ଜଣାପଡ଼ିଛି।